ସାଙ୍ଗମାନେ ଏ ଚାକରଟିର କାମ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ ଯେତେବେଳେ ଏ ଦୋକାନର ମାଲିକଟି କଲରେ ବିଜି ଥିଲା, ସେହି ମୌକାରେ ଚାକରଟି ଅସଲି ଚାବିଟିକୁ ସାଇଡରେ ରଖି ସେହିପରି ଡିଟୋ ଦେଖାଯାଉଥିବାର ଗୋଟିଏ ନକଲି ଚାବି ଆଣି ସେଥିରେ ଲଗେଇଦେଲା। ଆଉ ତାପରେ ଚାକରଟି କହିଲା, ସାହେବ କାମ ହେଇଗଲା, ମୁଁ ଏବେ ଘରକୁ ଯାଉଛି କହି ଘରକୁ ପଳେଇଲା। ଆଉ ସାଙ୍ଗମାନେ ତାପରେ ମାଲିକଟି ଘରକୁ ଯିବା ପୂର୍ବରୁ ସେ ବି ନିଜେ ଥରେ ଦୋକାନର ଚାବିକୁ ଦେଖିଲା। ଆଉ ସାଙ୍ଗମାନେ ମାଲିକଟି କଲରେ ବିଜି ଥିବାରୁ ସେ ବି ଭଲସେ ଜାଣିପାରିଲା ନାହିଁ। ଆଉ ତାପରେ ସେ ସେଠାରୁ ଘରକୁ ପଳେଇଲା। ଆଉ ସାଙ୍ଗମାନେ ମାଲିକଟି ଯିବା ମାତ୍ରେ ହିଁ ସେ ଦୁଇ ଜଣ ବହୁତ ପଇସା ପାଇବେ କହିକି ଖୁସି ହେଇଗଲେ। ଆଉ ସାଙ୍ଗମାନେ ତାପରେ ସେ ଦୁଇ ଜଣ ଡେରି ନ କରି ଯେତେବେଳେ ଦୋକାନର କବାଟଟିକୁ ଖୋଲିବେ ବୋଲି ବାହାରିଥିଲେ, ସେତେବେଳେ ଗୋଟିଏ ପୁଲିସଟି ଆସି କହିଲା, ଆରେ ଆଜି ଏତେ ଜଲ୍ଦି ଦୋକାନ ବନ୍ଦ କରିଦେଲ, ଆରେ ତୁ ଜଲ୍ଦି ଦୋକାନ ଖୋଲ ଖୋଲ, ମୋର ଗୋଟିଏ ଅର୍ଜେଣ୍ଟ ଜିନିଷ ନେବାର ଅଛି ବୋଲି କହିଲା। ଆଉ ଏହା ଶୁଣି ଚାକରଟି କହିଲା, ଆରେ ଚାବି ପରା ମାଲିକ ଧରିକି ପଳେଇଛନ୍ତି। ଆଉ ସାଙ୍ଗମାନେ ଏହା ଶୁଣି ପୁଲିସଟି ପୁରା ଚିନ୍ତାରେ ପଡିଗଲା, କାହିଁକି ନା ଆଖପାଖରେ ଗୋଟିଏ ବି ଦୋକାନ ନାହିଁ। ଧାତରିକା ମତେ ଏବେ ଏତେ ଦୂର ଦୋକାନକୁ ଯିବାକୁ ପଡିବ କହିକି ଯେତେବେଳେ ପୁଲିସଟି ପଳେଇଲା, ସେତେବେଳେ ଏ ଦୁଇ ଜଣ ଦୋକାନର କବାଟଟିକୁ ଖୋଲି ଦୋକାନ ଭିତରେ ଏତେ ପଇସା ଦେଖି ବହୁତ ଖୁସି ହେଇଗଲେ। ଆଉ ସାଙ୍ଗମାନେ ଏପଟେ ପୁଲିସଟି ଏତେ ଦୂର ଦୋକାନକୁ କିଏ ଯିବ କହିକି ସେ ଦୋକାନର ମାଲିକଟିକୁ କଲ କରି ସେ ଦୋକାନକୁ ଡାକିଲା। ଆଉ ସାଙ୍ଗମାନେ ଏପଟେ ସେ ଦୁଇ ଜଣ ଏପର୍ଯ୍ୟନ୍ତ ବି ପଇସା ଚୋରି କରୁଥାନ୍ତି। ଆଉ କିଛି ସମୟ ପରେ ଯେତେବେଳେ ସେ ଦୋକାନୀର ମାଲିକଟି ଆଉ ପୁଲିସଟି ସେ ଦୋକାନକୁ ଆସି ପହଞ୍ଚିଲେ, ସେ ଦୁଇ ଜଣ ଦୋକାନ ଭିତରେ ପଇସା ଚୋରି କରୁଥିବାର ଦେଖି ମାଲିକଟି ସେ ଚୋର ଦୁଇ ଜଣଙ୍କୁ ଧରି ସେ ପୁଲିସଟି ସହିତ ଜେଲ ପଠେଇଦେଲା। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 9 ମିଶାଣ 1 କେତେ ହୁଏ କମେଣ୍ଟରେ କୁହନ୍ତୁ।